Hello everyone, welcome to Learn with Santosh. ଆଜି ଆମେ ଓଡ଼ିଶା ଇତିହାସର ଏକ କଳା ଅଧ୍ୟାୟ ବିଷୟରେ ଆଲୋଚନା କରିବା ପାଇଁ ଯାଉଛନ୍ତି, ଯାହା ଶୁଣିଲେ ଆପଣଙ୍କ ଛାତି ଥରି ଉଠିବ। ଏହା ହେଉଛି 1866 ମସିହାର ନଅଙ୍କ ଦୁର୍ଭିକ୍ଷ। କେବଳ ମରୁଡ଼ି ନୁହେଁ, ବ୍ରିଟିଶ ଶାସକଙ୍କ ଅବହେଳା ଯୋଗୁଁ ଓଡ଼ିଶାର ଏକ ତୃତୀୟାଂଶ ଲୋକ, ଅର୍ଥାତ୍ ପ୍ରାୟ 10 ଲକ୍ଷରୁ ଅଧିକ ଲୋକ ପୋକ ମାଛି ଭଳି ମରିଯାଇଥିଲେ। କ'ଣ ଥିଲା ଏହାର ମୁଖ୍ୟ କାରଣ? ଆସନ୍ତୁ ସବିଶେଷ ଆଲୋଚନା କରିବା। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ। Welcome to Learn with Santosh. କିଛି ଇତିହାସ ଏମିତି ଥାଏ ଯାହାକୁ ମନେ ପକାଇଲେ ଛାତି ଥରି ଉଠେ। 1866 ମସିହା, ଗଜପତି ଦିବ୍ୟସିଂହ ଦେବଙ୍କର ରାଜତ୍ୱର ନବମ ବର୍ଷ। ଏହି ବର୍ଷଟି ଓଡ଼ିଶା ପାଇଁ ଆଣିଥିଲା ଏକ ଅଲିଭା କଳଙ୍କ, ଏକ ଅଦ୍ଭୁତ କାଳରାତି, ଯାହାକୁ ଆମେ ନଅଙ୍କ ଦୁର୍ଭିକ୍ଷ ନାମରେ ଜାଣୁ। ଏହା କେବଳ ଏକ ମରୁଡ଼ି ନଥିଲା, ଏହା ଥିଲା ଲକ୍ଷ ଲକ୍ଷ ଓଡ଼ିଆମାନଙ୍କର ମୃତ୍ୟୁର ଚିତ୍କାର, ଭୋକର ଏକ ଭୟଙ୍କର ତାଣ୍ଡବ। ଭୋକ ଏତେ ବଢ଼ିଗଲା ଯେ ମଣିଷ ପାଗଳ ହୋଇଗଲା। ଗାଁର ପଡ଼ିଆ, ବିଲ, ରାସ୍ତା କଡ଼ରେ ଶହ ଶହ ଲୋକ ଭୋକରେ ମରି ପଡ଼ିଲେ। ଖାଦ୍ୟ ନ ପାଇ ଲୋକେ କଇଁଆ ପତ୍ର, କଦଳୀ ମଞ୍ଜା ଓ ପଚାସଢ଼ା ଜିନିଷ ଖାଇ ବଞ୍ଚିବାକୁ ଚେଷ୍ଟା କଲେ। ଇତିହାସ କହେ, ଓଡ଼ିଶାର ମୋଟ ଜନସଂଖ୍ୟାର ପ୍ରାୟ ଏକ ତୃତୀୟାଂଶ, ଅର୍ଥାତ୍ 10 ଲକ୍ଷରୁ ଅଧିକ ଲୋକ ପ୍ରାଣ ହରାଇଲେ। ମାଆର କ୍ଷୀର ଶୁଖିଗଲେ ବାପା ନିଜ ପିଲାକୁ ବଞ୍ଚାଇ ପାରିଲା ନାହିଁ। ଯାଜପୁରର ଏକ କରୁଣ କାହାଣୀ। ଜଣେ ମା ଭୋକିଲା ଶିଶୁ ପାଇଁ ଛାତିରେ ଟୋପାଏ କ୍ଷୀର ବାହାର କରିବାକୁ ଶିଳପୁଆରେ ନିଜ ଛାତିକୁ ଆଘାତ କରି ଆତ୍ମହତ୍ୟା କରିଥିଲା। ସେଇଠାରେ ତା ଶିଶୁ ମଧ୍ୟ ଭୋକରେ ମରି ପଡ଼ିଲା। ଏହା ଥିଲା ନଅଙ୍କ ଦୁର୍ଭିକ୍ଷର ବାସ୍ତବତା। ନଅଙ୍କ ଦୁର୍ଭିକ୍ଷ ନାମଟି କେଉଁଠି ଆସିଲା ନା, ସେତେବେଳେ ପୁରୀର ଗଜପତି ମହାରାଜ ଥିଲେ ଦିବ୍ୟସିଂହ ଦେବ। ତାଙ୍କ ରାଜତ୍ୱର ନବମ ବର୍ଷରେ, ଅର୍ଥାତ୍ 1866ରୁ 1867 ଖ୍ରୀଷ୍ଟାବ୍ଦ, ଏହି ଭୟଙ୍କର ଦୁର୍ଭିକ୍ଷ ପଡ଼ିଥିଲା। ଓଡ଼ିଆ ପରମ୍ପରାରେ ରାଜାଙ୍କ ରାଜତ୍ୱର ବର୍ଷକୁ ଅଙ୍କ ବୋଲି କୁହାଯାଉଥିଲା। ତେଣୁ ଏହି ଦୁର୍ଭିକ୍ଷର ନାମ ଦିଆଗଲା ନଅଙ୍କ ଦୁର୍ଭିକ୍ଷ। ଯେତେବେଳେ ମରିବା ନିଶ୍ଚିତ ଥିଲା, ଲୋକେ ଶେଷରେ ମୁକ୍ତି ପାଇଁ ପୁରୀ ବଡ଼ଦାଣ୍ଡକୁ ଚାଲିଲେ। ସେମାନେ ଭାବିଲେ, ମହାପ୍ରଭୁ ଜଗନ୍ନାଥଙ୍କ ନୀଳଚକ୍ରକୁ ଦେଖି ପ୍ରାଣ ଛାଡ଼ିଲେ ମୋକ୍ଷ ମିଳିବ। ସେତେବେଳେ ବଡ଼ଦାଣ୍ଡରେ ମୃତ୍ୟୁର ଏକ ଲମ୍ବା ଧାଡ଼ି ଲାଗିଥିଲା। ଶବକୁ କାନ୍ଧ ଦେବାକୁ ଲୋକ ନଥିଲେ। ଶ୍ମଶାନରେ ଜୁଇରେ ନିଆଁ ଲିଭୁ ନଥିଲା। ଏହି ମହାଦୁର୍ଭିକ୍ଷ କେବଳ ମଣିଷକୁ ମାରିନଥିଲା, ଏହା ଆମ ଓଡ଼ିଆ ସମାଜର ମେରୁଦଣ୍ଡ ଭାଙ୍ଗି ଦେଇଥିଲା। ନଅଙ୍କ ଦୁର୍ଭିକ୍ଷକୁ 150 ବର୍ଷରୁ ଅଧିକ ସମୟ ବିତିଗଲାଣି। ଆଜି ଓଡ଼ିଶା ଆଗକୁ ବଢ଼ିଛି, କିନ୍ତୁ ଏହି କାଳ ଅଧ୍ୟାୟର ଦୁଃଖ ଓ କଷ୍ଟ ଆମକୁ ସବୁଦିନ ପାଇଁ ମନେ ରହିବା ଉଚିତ। ଆମ ପୂର୍ବପୁରୁଷଙ୍କର ଏହି ଭୟଙ୍କର ବଳିଦାନ ଆମକୁ ଏହା ଶିଖାଏ ଯେ ପ୍ରକୃତିର କୋପ ଓ ମାନବୀୟ ଅବହେଳା ଯୋଗୁଁ କେତେ ଭୟଙ୍କର ପରିମାଣ ଆଣିପାରେ। କେବଳ ଗୋଟିଏ କାରଣରୁ ନୁହେଁ, ଏହି ଦୁର୍ଭିକ୍ଷ ପଛରେ ରହିଥିଲା ଅନେକ ଗୁଡ଼ିଏ କାରଣର ଏକ ଶୃଙ୍ଖଳ। 1865 ମସିହାରେ ଅନିୟମିତ ମୌସୁମୀ ଓ ପର୍ଯ୍ୟାପ୍ତ ବର୍ଷା ନ ହେବା ଯୋଗୁଁ ମୁଖ୍ୟ ଫସଲ ଧାନ ସମ୍ପୂର୍ଣ୍ଣ ରୂପେ ନଷ୍ଟ ହୋଇଯାଇଥିଲା। ଖାଦ୍ୟ ଶସ୍ୟର ଅଭାବ ଦେଖାଗଲା। ସେତେବେଳର ବ୍ରିଟିଶ ପ୍ରଶାସକମାନେ ଆସୁଥିବା ଭୟଙ୍କର ସଙ୍କଟକୁ ଠିକ୍ ଭାବେ ଆକଳନ କରିପାରିଲେ ନାହିଁ, ବରଂ ଓଡ଼ିଶାରୁ ଖାଦ୍ୟଶସ୍ୟ ଅନ୍ୟ ରାଜ୍ୟକୁ ରପ୍ତାନୀ ହେବା ବନ୍ଦ କଲେ ନାହିଁ। ଫଳରେ ସ୍ଥାନୀୟ ଅଞ୍ଚଳରେ ଖାଦ୍ୟର ଅଭାବ ଅଧିକ ଭୟଙ୍କର ହେଲା। ସେ ସମୟରେ ଓଡ଼ିଶା ଦେଶର ଅନ୍ୟାନ୍ୟ ସ୍ଥାନଠାରୁ ସଡ଼କ ଓ ରେଳପଥ ଦ୍ୱାରା ବିଚ୍ଛିନ୍ନ ହୋଇ ରହିଥିଲା। ଫଳରେ ବାହାରୁ ଖାଦ୍ୟ ଆଣିବା କଷ୍ଟକର ହେଲା। ଯେତେବେଳେ ଖାଦ୍ୟଶସ୍ୟ ପହଞ୍ଚିଲା, ସେତେବେଳକୁ ବହୁତ ଡେରି ହୋଇଯାଇଥିଲା। ଓଡ଼ିଆ ସାହିତ୍ୟର ସ୍ରଷ୍ଟା ଫକୀର ମୋହନ ସେନାପତି ଏହି ଦୁର୍ଭିକ୍ଷର ପ୍ରତ୍ୟକ୍ଷଦର୍ଶୀ ଥିଲେ ଏବଂ ଏହାର କରୁଣ ଚିତ୍ର ବର୍ଣ୍ଣନା କରିଛନ୍ତି। ଭୋକିଲା ଲୋକେ ଗାଁ ଛାଡ଼ି ଛତ୍ର ଖୋଜି ବାହାରିଥିଲେ, ଯାହାକୁ ସମାଜରେ ଛତ୍ରଖିଆ ବୋଲି ନୂଆ ନାମ ଦିଆଯାଇଥିଲା। ଏହି ଶବ୍ଦଟି ଦୁର୍ଭିକ୍ଷର ପରବର୍ତ୍ତୀ କାଳର ଦୁଃଖଦ ସାମାଜିକ ବାସ୍ତବତାକୁ ଦର୍ଶାଏ। ଲୋକେ ଗଛର ପତ୍ର, ଅଖା ଓ ଅଖାମୁଣିକୁ ଖାଇ ବଞ୍ଚିବାକୁ ଚେଷ୍ଟା କରୁଥିଲେ। ମା ତା ଶିଶୁ ପାଇଁ କ୍ଷୀର ଖୋଜି ନିଜ ଛାତିକୁ ନିଜେ ପଥରରେ ଛେଚି ଦେବାର କରୁଣ କାହାଣୀ ମଧ୍ୟ ଆମ ଇତିହାସରେ ଲିପିବଦ୍ଧ ହୋଇଛି। ପରବର୍ତ୍ତୀ ସମୟରେ ବ୍ରିଟିଶ ପ୍ରଶାସକମାନେ ନିଜର ତ୍ରୁଟି ଅନୁଭବ କରିଥିଲେ। ଖାଦ୍ୟ ଶସ୍ୟର ସଠିକ୍ ପରିଚାଳନା ପାଇଁ କ୍ୟାମ୍ପବେଲ୍ କମିଶନ ଗଠିତ ହୋଇଥିଲା। ଏହି ସମୟରେ ଟମାସ୍ ଏଡୱାର୍ଡ ରେଭେନ୍ସାଙ୍କ ପ୍ରଚେଷ୍ଟାରେ କଟକରେ ରେଭେନ୍ସା କଲେଜ ପ୍ରତିଷ୍ଠା ପାଇଁ ପାଣ୍ଠି ଯୋଗାଡ଼ ହେଲା। ଭବିଷ୍ୟତରେ ମରୁଡ଼ିକୁ ମୁକାବିଲା କରିବା ପାଇଁ କେନ୍ଦ୍ରାପଡ଼ା କେନାଲ ଭଳି ଅନେକ ଜଳସେଚନ ଏବଂ ପରିବହନ କେନାଲ ନିର୍ମାଣ କରାଗଲା। ଏହି ଦୁର୍ଭିକ୍ଷ ଓଡ଼ିଆ ଲୋକଙ୍କୁ ଏକତ୍ରିତ କରିବାରେ ସାହାଯ୍ୟ କଲା। ଏହି ସମୟରୁ ହିଁ ଓଡ଼ିଆ ଭାଷାଭାଷୀ ଅଞ୍ଚଳଗୁଡ଼ିକୁ ଗୋଟିଏ ପ୍ରଶାସନିକ ଛାତ ତଳକୁ ଆଣିବା ପାଇଁ ଓଡ଼ିଆ ଆନ୍ଦୋଳନ ଶକ୍ତିଶାଳୀ ହୋଇଥିଲା। ଆଜି ସେହି ଲକ୍ଷ ଲକ୍ଷ ମୃତ ଆତ୍ମାଙ୍କୁ ଆଜି ଆମର ଶ୍ରଦ୍ଧାଞ୍ଜଳି। ନଅଙ୍କ ଦୁର୍ଭିକ୍ଷ ଓଡ଼ିଆ ଜାତିର ସବୁଠାରୁ ଦୁଃଖଦ ସ୍ମୃତି। ଆପଣଙ୍କ ମତାମତ କ'ଣ? ନଅଙ୍କ ଦୁର୍ଭିକ୍ଷ ଭଳି ଘଟଣାର ପୁନରାବୃତ୍ତିକୁ ରୋକିବା ପାଇଁ ଆମେ କ'ଣ କରିବା ଉଚିତ? କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।